ନା ଗଲା ମାସରେ ତ 9 ଜଣ ହେଇଥିଲେ, ଆପଣ ସେ ଡାଟା ଦେଖୁନାହାନ୍ତି, ଆପଣମାନେ ଭାବୁଛନ୍ତି 5 ଜଣ ହେଇଗଲେ। ପ୍ରତି ମାସରେ ତ ଆମକୁ କିଛି 9 ଜଣ 10 ଜଣ ଏମିତି ବାହାରୁଛି ରେଗୁଲାର ସପ୍ତାହ 7-8 ଦିନ ଇଣ୍ଟରଭାଲରେ। ବଢ଼ିଲା କେଉଁଠି? ଆପଣ ଗଲା ମାସ ନଭେମ୍ବର ଡାଟାରେ ଆମର 11 ଜଣ ଆଫେକ୍ଟେଡ଼ ହେଇଥିଲେ। ସ୍ଥିତି ଆମେ ଭାବୁଛୁ ବର୍ତ୍ତମାନ ଆମେ ୱାଚ୍ କରି ରଖିଛୁ, ଇଏ ଗୋଟେ ଯୋଡ଼େ ଆସିଲେ ତାକୁ ତ ବଢ଼ିଆ ବୋଲି କହିବାନି। କିଛି ଗାଇଡ଼ଲାଇନ୍ ବର୍ତ୍ତମାନ ପାଇଁ ନାହିଁ, ଲୋକଙ୍କୁ ଖାଲି ନିବେଦନ କରି ସତର୍କ ରୁହନ୍ତୁ, ଟେଷ୍ଟ କରାନ୍ତୁ ଯଦି ହେଉଛି। ନା ଗଲା ମାସରେ ତ 9 ଜଣ ହେଇଥିଲେ, ଆପଣ ସେ ଡାଟା ଦେଖୁନାହାନ୍ତି, ଆପଣମାନେ ଭାବୁଛନ୍ତି 5 ଜଣ ହେଇଗଲେ। ପ୍ରତି ମାସରେ ତ ଆମକୁ କିଛି 9 ଜଣ 10 ଜଣ ଏମିତି ବାହାରୁଛି ରେଗୁଲାର ସପ୍ତାହ 7-8 ଦିନ ଇଣ୍ଟରଭାଲରେ। ବଢ଼ିଲା କେଉଁଠି? ଆପଣ ଗଲା ମାସ ନଭେମ୍ବର ଡାଟାରେ ଆମର 11 ଜଣ ଆଫେକ୍ଟେଡ଼ ହେଇଥିଲେ। ସ୍ଥିତି ଆମେ ଭାବୁଛୁ ବର୍ତ୍ତମାନ ଆମେ ୱାଚ୍ କରି ରଖିଛୁ, ଇଏ ଗୋଟେ ଯୋଡ଼େ ଆସିଲେ ତାକୁ ତ ବଢ଼ିଆ ବୋଲି କହିବାନି। କିଛି ଗାଇଡ଼ଲାଇନ୍ ବର୍ତ୍ତମାନ ପାଇଁ ନାହିଁ, ଲୋକଙ୍କୁ ଖାଲି ନିବେଦନ କରି ସତର୍କ ରୁହନ୍ତୁ, ଟେଷ୍ଟ କରାନ୍ତୁ ଯଦି ହେଉଛି।